ଆଗକୁ ଆସୁଛି ଲୋକସଭା ନିର୍ବାଚନ। ଦେଶରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଲାଗୁ କରିବା ପାଇଁ ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି। ତେବେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଦ୍ୱାରା ଆମ ଦେଶକୁ କ'ଣ ବେନିଫିଟ୍ ମିଳିବ, ଆସନ୍ତୁ ଜାଣିବା। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କ'ଣ? ଦେଶରେ ଲୋକସଭା ଏବଂ ରାଜ୍ୟସଭା ପାଇଁ ଦୁଇ ଥର ନିର୍ବାଚନ ହୋଇଥାଏ। ଏଥିରେ ମୁଖ୍ୟତଃ 60,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥାଏ। ମାତ୍ର ଯଦି ଏକା ସମୟରେ ଲୋକସଭା ଏବଂ ରାଜ୍ୟସଭା ନିର୍ବାଚନ ହୁଏ, ତେବେ 2000 କୋଟି ସେଭିଙ୍ଗସ୍ କରାଯାଇପାରିବ। ଆପଣମାନେ ଦେଖିଥିବେ କି ଗାଁରେ ଯେତେବେଳେ କିଛି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୁଏ, ସେ ସମୟରେ ଗାଁର ଶିକ୍ଷକମାନେ ମଧ୍ୟ ଏହି କ୍ୟାମ୍ପେନରେ ଲାଗିଥାନ୍ତି। ଯଦି ଏକା ସମୟରେ ନିର୍ବାଚନ ହୁଏ, ତେବେ ଶିକ୍ଷକମାନଙ୍କ ସମୟ ମଧ୍ୟ ବଞ୍ଚିବ ଏବଂ ସେମାନେ ନିଜ ଜବ୍ ଉପରେ ଧ୍ୟାନ ମଧ୍ୟ ଦେଇପାରିବେ। ଏହାଛଡ଼ା ନିର୍ବାଚନ ସମୟରେ ନିର୍ବାଚନ କମିଶନର ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ କରିଥାନ୍ତି। ନିର୍ବାଚନ ତାରିଖ ଘୋଷଣା ହେବା ପରଠାରୁ ଇଲେକ୍ସନ ହେବା ପର୍ଯ୍ୟନ୍ତ କୌଣସି ବି ସ୍କିମ୍ ବା ସରକାରଙ୍କ ଯୋଜନା ଲାଗୁ ହୋଇନଥାଏ। ଲୋକସଭା ନିର୍ବାଚନ ସମୟରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଅନୁଯାୟୀ ସେ ସମୟରେ କୌଣସି ସ୍କିମ୍ ଲାଗୁ ହୋଇନଥାଏ ଏବଂ ଅନ୍ୟ ସମୟରେ ରାଜ୍ୟସଭା ନିର୍ବାଚନ ହେଉଥିବାରୁ ସେ ସମୟରେ ମଧ୍ୟ ଲାଗୁ ହୋଇନଥାଏ। ମାତ୍ର ଯଦି ଦୁଇଟି ନିର୍ବାଚନ ଏକା ସମୟରେ ହୁଏ, ତେବେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଗୋଟିଏ ଥର ଲାଗୁ କରାଯିବ।